जय शहीद जवान को देश रे जो निर्माण हेउछि अमृत वाटिका तापई घर घर बुली माटी संग्रह करछंती परे सरकारी प्राथमिक विद्यालय जो रहिछि बांसिंगपुर सेठी परिवर्तन समावेश बारे दलय कर्मी को भी उद्बोधन देबे आपरे नचुनी रे भी कार्यक्रम रहिछि संग्राम देखंतु ई तो मो माटी मो देश जो कार्यक्रम घर घर बुली शहीद को उद्देश्य माटी संग्रह करछंती केंद्रमंत्री किंतु बड़ कथा हो जो परिवर्तन समावेश जोठी दलय कर्मी को से उद्बोधन देबे ताको समस्त अनिवश्चन जे कि कोन कहिबे केंद्रमंत्री निश्चित देखंतु जदि पूर्वर आपण सूचना दउथिले मो साधारण सभा रहिछि जोठारे केंद्रमंत्री श्री प्रधान कोन दलय कर्मी तथा कोन साधारण लोक को उद्बोधन देबे हजार हजार संख्यार सेठारे लोक एकत्रित होउछंती କେତେବେଳେ ସେ ପ୍ରଧାନ ଏଠାରେ ପହଞ୍ଚିବେ ଆଉ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବେ ଦଳୀୟ କର୍ମୀଙ୍କ ଉଦ୍ବୋଧନରେ କଣ ରହିବ ତାଙ୍କର ମତ କଣ ରହିବ ତାଙ୍କର ବିବୃତି ତାକୁ ମଧ୍ୟ ସାଇ କରିଛନ୍ତି କାରଣ ଯେଉଁଭଳି ସଦା ରାଜ୍ୟ ସରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି ଦୁର୍ନୀତି ସରକାର କିଭଳି ଭାବେ ଚିଲିକା ନିର୍ବାଚନ ମଣ୍ଡଳୀ କରାଯାଇଛି ରାଜ୍ୟ ସରକାରଙ୍କ ଅନେକ ଦୁର୍ନୀତି ହୋଇଛି ସେ ଦୁର୍ନୀତିକୁ କିଭଳି ଭାବେ ଏଡ଼ା ଦିଆଯିବ ଦୁର୍ନୀତିକୁ କିଭଳି ଭାବେ ସମାଲୋଚନା କରାଯିବ କିଭଳି ଭାବେ ଦୁର୍ନୀତିକୁ ଆଉ ପ୍ରଶ୍ରୟ ଦିଆଯିବ ନାହିଁ ଏହା ନେଇ ଚିଲିକା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ ଏ ମାନସିଂପୁର ସ୍ତର ହଜାର ହଜାର ସଂଖ୍ୟାର ଲୋକ ଉପସ୍ଥିତ ଅଛନ୍ତି ଦଳୀୟ ତୃଣମୂଳ ସ୍ତରରେ ପଞ୍ଚାୟତ ସ୍ତରୀୟ ନେତା କଥା କୁହନ୍ତୁ ଗ୍ରାମର ନେତା କଥା କୁହନ୍ତୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତା ସମସ୍ତେ ଉପସ୍ଥିତ ଅଛନ୍ତି ଆଉ ସେ ପ୍ରଧାନଙ୍କର ସାଧାରଣ ସଭା ଯେଉଁ ପରିବର୍ତ୍ତନ ସମାବେଶ ରହିଛି ଦଳୀୟ କର୍ମୀ ସଭା ଲୋକଙ୍କୁ ଉଦ୍ବୋଧନ ଦେବେ ରାଜ୍ୟ ସରକାର ଯେଉଁ ସ୍ଥିର ସରକାର ବର୍ଷ ବର୍ଷ ସରକାର ଉନ୍ନତି ନାଁରେ କିଭଳି ଭାବେ ଭ୍ରଷ୍ଟାଚାର ଦୁର୍ନୀତିରେ ଲିପ୍ତ ଅଛନ୍ତି ବିକାଶ ପଛଘୁଞ୍ଚା ବିକାଶ ପାଇଁ ରାଜ୍ୟ ସରକାରଙ୍କର ବଡ ବାବୁ କଥା କୁହନ୍ତୁ ନେତାମାନେ କିଭଳି ଭାବେ ଟିସି ଦେଉଛନ୍ତି କିଭଳିଆରେ ଟିସି କାରବାର ଚାଲିଛି ଅନେକ କଥା ନିଶ୍ଚୟ ଉଦ୍ବୋଧନ ରଖି ଲୋକ ଆଶା ରଖିଛନ୍ତି ବ୍ୟାକୁଳ ସହିତ ଅପେକ୍ଷା କରିଛନ୍ତି କେତେବେଳେ ପ୍ରଧାନ ଆସି ସାଧାରଣ ଉଦ୍ବୋଧନ ଦେବେ ଉଦ୍ବୋଧନକୁ ଚାହିଁ ବସିଛନ୍ତି ସିଧାସଳଖ ଯୋଉ ପ୍ରଥମତଃ ମୋ ମାଟି ମୋ ଦେଶ ପରେ ସାଧାରଣ ସଭାକୁ ଯିବେ ଶ୍ରୀ ପ୍ରଧାନ ସେଠାରେ ଦଳୀୟ କର୍ମୀ ଉଦ୍ବୋଧନ ଦେବେ ସେଠାରେ ଲୋକ କହିଛନ୍ତି ବରିଷ୍ଠ ବିଜେପିର ପଦାଧିକାରୀ ନେତାମାନେ ରହିଛନ୍ତି ବିଧାୟକ ରହିଛନ୍ତି ତୃଣମୂଳ ନେତା ରହିଛନ୍ତି ନିଶ୍ଚିତ ତାଙ୍କ ଉଦ୍ବୋଧନ ନିଶ୍ଚୟ ଉଦ୍ବୋଧନକୁ ସମସ୍ତେ ଚାହିଁ ରହିଛନ୍ତି ଖାଲି ଯେ ଦଳୀୟ ନେତା ନୁହନ୍ତି ଏ ଚିଲିକାରେ ଅନେକ ବିରୋଧୀ ଲୋକ ବି ଅପେକ୍ଷା କରିଛନ୍ତି ଶ୍ରୀ ପ୍ରଧାନ ଆଜି ଚିଲିକା ମାଟିକୁ ଅଛନ୍ତି ଏ ବିହ ମାଟିକୁ ଅଛନ୍ତି ଏଥିରେ କଣ ଉଦ୍ବୋଧନ ଦେବେ ତାକୁ ସମସ୍ତେ କାହିଁକି ଖାଲି ଦଳୀୟ ଲୋକ କାହିଁକି ବିରୋଧୀ ଲୋକ ମଧ୍ୟ ଅପେକ୍ଷା କରିଛନ୍ତି ଶ୍ରୀ ପ୍ରଧାନଙ୍କ ଉଦ୍ବୋଧନ କଣ ହେବ କାରଣ ପରିବର୍ତ୍ତନ ସଭା ଯୋଉଠାରେ ଶ୍ରୀ ପ୍ରଧାନ କରିଛନ୍ତି ସେଠାରେ ପରିବର୍ତ୍ତନ ଲେଖିବାକୁ ମିଳୁଛି ସ୍ୱତଃପୂର୍ତ୍ତ ଭାବେ ଦଳୀୟ ଲୋକଙ୍କୁ ଅନ୍ୟ ଦଳରୁ ଆସି ଅନେକ ବିଜେପି ଦଳରେ ସାମିଲ ହୋଇଛନ୍ତି ଓ ପରିବର୍ତ୍ତନ ସଭାରେ ସାମିଲ ହେବା ପରେ ଶ୍ରୀ ପ୍ରଧାନଙ୍କ ନେତୃତ୍ୱରେ ଅନେକ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି ଏ ଦଳୀୟ କର୍ମୀଙ୍କ କଣ ଉଦ୍ବୋଧନ ଦେବେ ସାରା ସେବାରେ କଣ ଉଦ୍ବୋଧନ ରହିବ ନିଶ୍ଚିତ ତାକୁ ଲୋକମାନେ ଚାହିଁ ରହିଛନ୍ତି ପ୍ରଥମତଃ ମୋ ମତି ମୋ ଦେଶ ଚାଲିଛି ଘରୁ ଘରୁ ମାଟି ସଂଗ୍ରହ ବର୍ତ୍ତମାନ ସିଧାସଳଖ ଦଶ ଦେଖିବା ଦୃଶ୍ୟ ଦୃଶ୍ୟ ନିହାତି ଭାବରେ ସଂଗ୍ରାମ ଦେଖନ୍ତୁ ସାଥିରେ ମଧ୍ୟ ସାମିଲ ରହିଛନ୍ତି ବରିଷ୍ଠ ଯେଉଁମାନେ ରହିଛନ୍ତି ନେତୃବୃନ୍ଦ ରହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ରହିଛନ୍ତି ସମ୍ବିତ ପାତ୍ରା ମଧ୍ୟ ରହିଛନ୍ତି ତେଣୁ ମୋଟ ଯଦି ଆମେ କହିବା ଆଗାମୀ ଦିନରେ ନିର୍ବାଚନ ବି ଆଗକୁ ଆସୁଛି ଇଏ ତ ରହିଲା ଯବାନମାନଙ୍କ ଉଦ୍ଦେଶ୍ୟରେ ବା ସ୍ମୃତି ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି କିନ୍ତୁ କଥା ଉଠୁଛି ଯେହେତୁ ଆଗକୁ ନିର୍ବାଚନ ଆସୁଛି ତା ପୂର୍ବରୁ ଏଭଳି ଘନ ଘନ ଗସ୍ତ କର୍ମୀଙ୍କୁ ଉଦ୍ବୋଧନ ଦେବା କର୍ମୀଙ୍କୁ କେନ୍ଦ୍ର ସରକାର ଯେଉଁ ଓଡ଼ିଶାକୁ ଅନୁଦାନ ଦେଉଛନ୍ତି ଓଡ଼ିଶା ପ୍ରତି ତାଙ୍କ ଯେଉଁ ଅବଦାନ ରହିଛି ତାକୁ ନେଇ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ଏକ ପ୍ରକାର ଆମେ କହିପାରିବା କି ମାନେ ନିର୍ବାଚନୀ ଉଷ୍ମତା ବି ତା ଭିତରେ ବଢି ବଢି ଚାଲିଛି ଦେଖନ୍ତୁ ଆଉ କିଛି ମାସ ବ୍ୟବଧାନ ରହିଛି ତାପରେ ସାଧାରଣ ନିର୍ବାଚନ ସାଧାରଣ ନିର୍ବାଚନ ହବ ନିଶ୍ଚିତ ଦେଖନ୍ତୁ ଯେ ସ୍ଥିର ସରକାରରେ ଯେତିକି ଭ୍ରଷ୍ଟାଚାର ହେଇଛି ଦୁର୍ନୀତି ହେଇଛି ଲୋକମାନଙ୍କୁ ନାନା ଦିଏ ବାହାରେ ସ୍ଥାନୀୟ ନେତୃମଣ୍ଡଳ କଥା କୁହନ୍ତୁ ବିରୋଧୀର ନେତାମାନେ କୁହନ୍ତୁ ବିଜେପି ସରକାର କିଭଳି ଭାବେ ସେମାନେ ସ୍ୱୟଂ ହରକତ ହେଇଛନ୍ତି କିଭଳି ଭାବେ ଦୁର୍ନୀତି କରାଯାଇଛି କିଭଳି ଘର ଖଣ୍ଡେ କରିବା ପାଇଁ ତୃଣମୂଳ ସ୍ତରରୁ ନେତାମାନେ ଟିସି ନେଉଛନ୍ତି ସରକାରୀ ବାବୁମାନେ ଟିସି ନେଉଛନ୍ତି ଟିସି ନହେଲେ ସରକାର କୌଣସି କାମ ହେଉନାହିଁ ସେଥିପାଇଁ ଯୋଉ ଆଗକୁ ସାଧାରଣ ନିର୍ବାଚନ ହେଇଛି ଯେଉଁ ଯେଉଁଠାରେ ସେ ପ୍ରଧାନ ସାଧାରଣ ସଭାକୁ ଦିଆଯାଉଛି ସେଠାରେ ପରିବର୍ତ୍ତନ ଦେଖିବାକୁ ମିଳୁଛି ସେଥିପାଇଁ ତ ସଭାନ ରଖାଯାଇଛି ପରିବର୍ତ୍ତନ ସମାବେଶ କାରଣ ପରିବର୍ତ୍ତନ ନିଶ୍ଚୟ ହେଉଛି ସ୍ୱତଃପୂର୍ତ୍ତ ଭାବେ ଦଳୀୟ ଲୋକଙ୍କୁ ବ୍ୟତୀତ ବି ଅନ୍ୟ ଦଳ ଲୋକ ଆସି ବିଜେପିରେ ସାମିଲ ହେଉଛନ୍ତି କାରଣ ସେ ପ୍ରଧାନଙ୍କର ଯେଉଁଭଳିଆ ଅବଦାନ ରହିଛି ଏ ରାଜ୍ୟ ପ୍ରତି ଅନେକ ଯୋଜନା କଥା କୁହନ୍ତୁ ଅନେକ ଶିଳ୍ପ କଥା କୁହନ୍ତୁ ଯାହା ସେ ପ୍ରସ୍ତୁତ ହେଇଛନ୍ତି ତାକୁ ପୂରଣ କରିଛନ୍ତି
ସେଥିପାଇଁ ଛୋଟମୋଟ ଭାବେ ଅନେକ ଲୋକ ଏଥିରେ ସାମିଲ ହେଉଛନ୍ତି ଆଉ ତାଙ୍କର ଉଦ୍ବୋଧନକୁ ଅପେକ୍ଷା କରିଛନ୍ତି। ଅନ୍ୟପଟେ ଦେଖିବା ଯୋଉ କେନ୍ଦ୍ର ସରକାରଙ୍କର ଅନେକ ଯୋଜନା ରହିଛି, ଲୋକାଭିମୁଖୀ ଯୋଜନା ରହିଛି। ଏ ଯୋଜନା ଗୁଡିକ ଲୋକଙ୍କ ପାଖରେ କେତେ ନିକଟରେ ପହଞ୍ଚି ବାସ୍ତବରେ ଲୋକ କେନ୍ଦ୍ର ସରକାର ଯୋଜନା ଉପକୃତ ହୋଇଛନ୍ତି କି ନାହିଁ, କେଉଁଠି ଭୁଲ ରହିଛି, ତ୍ରୁଟି ରହିଛି, ରାଜ୍ୟ ସରକାର କେଉଁଠି ଅବହେଳା କରିଛନ୍ତି। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।